ମିଠା ଜାମୁକୋଳି ଭାରି ବଢିଆ ଲାଗୁଛି। ମୁଁ କିଛି ଜାମୁକୋଳି ତଳେ ପକେଇଦିଏ, ଆଉ ଯଦି କିଏ ଆସିବ ଖାଇଦବ। ମିଠା ଜାମୁକୋଳି। ମାଙ୍କଡ ଭାଇ ହଁ ହଁ କୁମ୍ଭୀର ଭାଇ। ଆଉ ଦୁଇଟା ଜାମୁକୋଳି ପକାନ୍ତନି ତଳକୁ, ମୁଁ ଟିକେ ଖାଆନ୍ତି। ହଉ। ବହୁତ ମିଠା ଜାମୁକୋଳି। ମାଙ୍କଡ ଭାଇ ଆଉ ଦୁଇଟା ଜାମୁକୋଳି ପକାଅ, ଯେମିତି ମୁଁ ତାକୁ ନିଜେ ଖାଇବି ଆଉ ମୋ ସ୍ତ୍ରୀ ପାଇଁ ମଧ୍ୟ ଦେଇକି ଯିବି। ହଉ। ଧନ୍ୟବାଦ ମାଙ୍କଡ ଭାଇ। ମାଙ୍କଡ ଭାଇ ହଁ ହଁ କୁମ୍ଭୀର ଭାଇ। ତମେ ତ ଏଇଠି ରହୁଛ ନଈ କୂଳରେ, ମୁଁ ବି ଏଇ ନଈ କୂଳରେ ରହୁଛି। ତମେ ଆଉ ମୁଁ ଆଜିଠୁ ସଙ୍ଗାତ ବସିବା। ହଉ, ଆମେ ଆଜିଠୁ ସଙ୍ଗାତ ବସିବା। ଠିକ ଅଛି ମାଙ୍କଡ ଭାଇ, ଏଥରକ ମୁଁ ତୁମକୁ ସଙ୍ଗାତ ବୋଲି ଡାକିବି। ହଉ ହଉ। ଆଚ୍ଛା ମାଙ୍କଡ ସଙ୍ଗାତେ, ହଁ କୁମ୍ଭୀର ସଙ୍ଗାତେ। ତମ ମଇତ୍ରାଣୀ କହିଛନ୍ତି ତମେ ଯୋଉ ମିଠା ଜାମୁକୋଳି ଦେଇଥିଲ ବହୁତ ମିଠା ଲାଗିଲା। ସତରେ କହୁଛ? ହଁ, ସେଥିପାଇଁ ତମକୁ ବି ଆମ ଘରକୁ ନିମନ୍ତ୍ରଣ କରିଛନ୍ତି। ହଁ ମୁଁ ଯାଇଥାନ୍ତି ଯେ ମୁଁ ତ ପାଣିରେ ପହଁରି ପାରିବିନି, ମୁଁ କେମିତି ଯିବି ଯେ? ତମେ ଡରୁଛ କି ମାଙ୍କଡ ଭାଇ? ନା ନା ଡରୁନି, ଯେ ମୁଁ ତ ଯାଇପାରିବିନି, ମୁଁ ତ ପହଁରା ଶିଖିନି। ତମେ ସିନା ଜଳଚର ପ୍ରାଣୀ ଯେ ତମେ ପହଁରା ଶିଖିଛ, ମୁଁ ତ ବନରେ ବୁଲେ। ତୁମେ ମୋ ପିଠି ଉପରେ ବସ, କିଛି ଅସୁବିଧା ନାହିଁ। ତୁମେ ମୋ ପିଠି ଉପରେ ବସ, ମୁଁ ତୁମକୁ ମୋ ପିଠି ଉପରେ ବସାଇ ନଈଆର ପଟକୁ ନେଇଯିବି। ହଉ। ଆଚ୍ଛା ସଙ୍ଗାତେ, ତୁମେ ଜାଣିଛ ମୁଁ ତୁମକୁ କଣ ପାଇଁ ଆଣିଛି? ସଙ୍ଗାତକୁ କହିଥିଲେ ବୋଲି ଆଣିଛୁ ପରା। ତମ ସଙ୍ଗାତୁଣୀ କହିଲେ, ଆଚ୍ଛା ମିଠା ଜାମୁକୋଳି ଏତେ ମିଠା ଲାଗୁଛି, ଆଉ ସେ ମିଠା ଜାମୁକୋଳିକୁ ଯିଏ ସବୁଦିନ ଖାଉଛି ତାର କଲିଜାଟା କେତେ ମିଠା ନ ହେଇଥିବ। ତେଣୁ ତୁମେ ତାକୁ ଆମ ଘରକୁ ଆଣ, ଆମେ ତାକୁ ମାରି ତା କଲିଜା ଖାଇବା। କଣ କରିବି? ଆଜ୍ଞା କୁମ୍ଭୀର ଭାଇ, ମୁଁ ତମ କଲେଜକୁ ଗଛ କରଡ଼ରେ ରଖିଦେଇ ଆସିଛି। ଖାଇବ। ଗଛ କରଡ଼ରେ ନାଇଁ ମୋ ତମେ ମିଛ କଥା କହୁଛ। ନାଇଁ ନାଇଁ ମୁଁ ମିଛ କହୁନି, ମୁଁ ସତ କହୁଛି। ତାହେଲେ ଏବେ କଣ କରିବା? ଚାଲୁନ ପୁଣି ଗଛ ପାଖକୁ ଯିବା। ହଉ ଠିକ ଅଛି। ଆରେ କୁମ୍ଭୀର ଭାଇ, ତମେ କଣ ବୋକା? କଲିଜା କଣ ଶରୀର ବାହାରେ ଥାଏ ଯେ ମୁଁ ତାକୁ ଗଛ କରଡ଼ରେ ରଖିଦେଇ ଯିବି? କଲିଜା ତ ଶରୀର ଭିତରେ ଥାଏ। ତମେ କଣ ଏତେ ବି ଜାଣିନ? ବୋକା କୁମ୍ଭୀର। ଏଥିରୁ ଆମେ ଏଇଆ ଶିଖିଲେ ଯେ ବିପଦ ସମୟରେ କେବେ ଡରି ନ ଯାଇ ବିପଦକୁ କେମିତି ସାମ୍ନା କରିବା ସେ ବିଷୟରେ ଚିନ୍ତା କରିବା।